ଆରେ ହେ ଏକାଦଶୀ ଏକାଦଶୀ କୁଆଡେ ଗଲୁ ଏକାଦଶୀ? ଆବେ ଚାଲା ଚାଲେ କbre କାଲା ତାଲା ଗେଟରେ ପକଇ ଦେଇ ଯାଇକି ଚୁପ ଆବେ କାଲା ତୋ ମା କୁଆଡେ ଗଲା? କଣ କହିଲେ ପାଲା ଚାଲେ ଠିଆପଲା ନା ବସା ପଡି ଗଲା ଏଇ ପାଲା ସେକା ଆରେ କଥ ଦୁଧ ଦୁଧ ପୁରା ଗରମ କରି ଗରମ କାଇଁ କରୁ ଦୁଧ ତକ ପିଇ ଦେଲ ନା ତୋ ମାକୁ କହ ଜଲ୍ଦି ବାହାରିବ। ମାକୁ ଆଉଥରେ ବାହା ହେବେ ଭଗବାନ ଏ ଶଳାଟା କୋଉ ଉଳୁକୁ ନୁହଁ ସାଥେ କଣ କହିଲେ ବାଳ ବାଳ ନା ତ ମୁଁ କଣ କରିବି ଯେ ମତେ ତ କମ ଶୁଭେ ଶଳା କହୁଛି କମ ଶୁଭେ ଆକୁ ତାଲା କହିଲେ ପାଲା ଶୁଭାଯିବ ଆକୁ କୋଳ କହିଲେ ତାଳ ଶୁଭାଯିବ ଯଦି ଆକୁ ଦାଣ୍ଡ କହିବ କଣ ଅସୁବିଧା? ଯେ ସାଥେ ତମ ତୁଟିରେ ପୁଣି ଇଏ କି କଥା ଦେଖିଲ ଆବେ ମାକୁ କହ ଜଲ୍ଦି ରେଡି ହବ। କଣ କରି ସାଥେ ମା ପୁଣି ଚଢି ପିନ୍ଧିରେ ତୋ ମା ମୋର ସାରୁ ସାଥେ ସାରୁ ଖାଇଲେ ଗଲୁ ହବ ତମେ ଏଡେ କାମ କହୁଛ ମୁଁ କାନ ଫାଟି ଦିଅନ୍ତୁ ଭଗବାନ ଏଇଟା ତ 100% ବିକଳାଙ୍ଗ ମାନେ ପୁରା ଭତ୍ତା ପାଟି ଖାଲି ଏକ ବିଧା ଦରକାର। କଣ କହିଲେ ସାଥେ ଯୋଉ ପଟେ ଆଇଥିଲି ସେଇ ପଟେ ସିଧା ସିଧା ପଳେଇବି ଚୋପାଟା ନା ବୋପା ନା ପରା ପରମାନଙ୍କ ମା ନା ପରା କଇଁ ଆଜି ମତେ ଜାଣିନାହାନ୍ତି ଏ ବେଇ ପୁଅ କଣ କହିଲେ କୁହରେ ମୁଁ ଡେଇନି ଛେନା କଦଳୀ ନା ଜାଗା ମୁଁ ବଦଳି ପାରିବିନି ମୁଁ ପୁରା ଚାକର ବାକର ଲୋକ ମୁଁ କୁଆଡେ ବଦଳିବି ଆବେ ମାକୁ କହ ଜଲ୍ଦି ରେଡି ହବ। ଓ ସିଧା ସିଧା ସେଇ କଥା କହ ଏତେ ସବୁ ହେଲା ବୁଲେଇ ବାକେଇ କରୁଛ ଅଧଘଣ୍ଟା ହେଲା ଟାଇମ ମୋର ଲସ୍ କଲଣି ହଉ ହେଲା ଆସୁଛି ଏ ଏକାଦଶୀ ଡ୍ରାଇଭରକୁ କହ ଯେ ଶୀଘ୍ର ଗାଡି ବାହାର କରିବ ବଜାର ଯିବା। କଣ କହିଲେ ସାଥେ ପାଣିରେ ତ ପାଣିନାହାନ୍ତି ମୁଁ ଜଗିଛି ଠେଙ୍ଗା କର ଚାଲ କରିବା ଠିଆ ପାଲା चल कोई बाटिया